ପଢ଼ାବି କିରା କହିଲ ହସୁ ନାହିଁ ଆଉ କିରା ଲାଗି ପଢ଼ାବି ସିଦ୍ଧାନ୍ତ ସବୁ ବୁଢ଼ୀ ଥାଏ ହଁ କୋଉଠି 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 ଦେଖିଛ ଟିଭିରେ ମୁଁ ଦେଖିଛି ହଣ୍ଡା କୋଉଠି କୋଉଠି ଥାଏ ଥାନାରେ ବି ଥାଏ ଆଉ ଡାକ୍ତରଖାନା ବି ଥାଏ ଆଉ ଶଳା ତାର ଏମିତି ଗୋଟେ ଯନ୍ତ୍ର ଅଛି ଯେ ହୁଁ ବହୁତ ଯନ୍ତ୍ର ରହିଛି ଯାହାହେଲେ ହଁ ରଖୁଛି ସବୁଆଡ଼େ ବାହାରେ ନାଇଁ କି ମାନେ କେତେବେଳେ ପଇଥିବ ତାର କେଜା ସବୁଆଡ଼େ ସବୁ ବାହାରୁଛି ଆଉ ନାଇଁ ହାଇ କି କୁଆଡ଼େ କୁଆଡ଼େ ତଥାପି କୁଆଡ଼େ ଥାଏ ଯେ କେଜା ମୁଁ ଖାଲି ଥାନାରେ ଦେଖିଛି ତାକୁ ଥାନାରେ ଆଉ ସେ ଡାକ୍ତରଖାନାରେ ହେତି ହଁ କୋଉଦିନ ଦେଖିଛ କୋଉଦିନ ଦେଖିଛ ସିଦ୍ଧାନ୍ତକୁ ମାନେ କୋଉଦିନ ଦେଖିଛ ମାନେ ଥାନାରେ ଆଉ କାଲି ତ ଦେଖୁଥିଲି ଆଉ ଥାନାରେ ନାଇଁ କି ମାନେ ସେ ଏରିଆରେ ସବୁଆଡ଼େ ଅଛି ନାଇଁ ହଁ କି ମାନେ କେତେଟା ସେ ମାନେ ସେ 2-3ଟା ଅଛି ବୋଧେ ନାଇଁ କି ସିଦ୍ଧାନ୍ତ କି ବେଶୀ ଥିବେ ଆଉ क्या करूँ ଆଉ ହିରୋଟା ତ ଏଇଭଳି ଆଉ ହିରୋଟା ସେମିତି ବୋ ନାଇଁ ବୋ ତା ବେଳକେ ହେଇ ନାଇଁ ପାରତେ ସିଦ୍ଧାନ୍ତ ସୁପରଷ୍ଟାର ପରା ସେ ନାଇଁ ତା ଜୁତ ବି ଅଛ ନା ତାଠୁ ଆହୁରି ବୁଢ଼ା ମାନ କେତେ ଅଛନ୍ତି ଅଛତିରେ ଆଉ ସେ ସୁପରଷ୍ଟାର ନା ଆଉ ତା ବେଳକେ ବୁଢ଼ୀ ପାରିବ କି କହିଲେ ଟିକେ ବୁଢ଼ା ହେଇଗଲା ପିଲା ହେଲେ ଆଜ୍ଞା ସବୁ ବୁଢ଼ା ହଟିଯିବେ ପୁଣି ନାଇଁ ସବୁଆଡ଼େ ସିଦ୍ଧାନ୍ତ ଏଇଟା ସିଦ୍ଧାନ୍ତ ସିଏ କୁଆଡ଼େ ସିଦ୍ଧାନ୍ତ ହବ ହଉ ଆଉ